যদি বাবুল নায়ক অৰুণ পুলিচ তদন্ত পৰভ পুলিচ গোটেই ক্লিন চিট দিব যে ইয়াৰ ভিতৰত অৰুণ চাহু আবুলি নায়কৃক্তি নাই পুলিচ এ কথা কয় কিন্তু আমি কয় হ'ব নে গণমাধ্যম কা ইনভেষ্টে কথা পুলিচ কয় পুলিচ কয় পুলিচ কয় আমি কওঁ নহল ভাইকৃত হত্যকাৰী আজি ধৰি পাৰিলে আপোনাৰ

আপোনবি জে মু বিপা জনে আপোনাৰ গাঁৱৰ পিলা আপোনাৰ আছ জম ভা আছ জিলা মাছ আপোনাৰ আজি বাহিচ যে পাঁচ বৰ্ষৰ কুনি পৰী পাই নিহাতি দৰকাৰ আপোনবি সেই কথা কৈছ কিন্তু দোষী নিৰ্দোষৰ কথা কি হয় আজি এটা পুলিচ কয় আজি এটা আইন আইনজীৱী যিহেতু পুলিচ টিম সেইটা সংঘৰ্ষ কৰো আইন কু আম পা ন্যায় দিব পুলিচৰ এইব্য

अब गाँडो आम बड भाइ सभापति बसिछु अनि नियम प्रमाण तीन वर्ष र स्वामी आम अंश वंश चौध पुरुष आज नियम प्रमाण गरिचु आहरी वंश पुरा छुइँक नियम गरि आम परीर सम्पृक्त कि दोषी थी कि वंश ये राजनीति छुवा ये खबर प्रसारण भित्र आँच बर्ष र झिर बापा माुवा যে এ কথা গোটে খারাপ মেসেজ দুনিয়া কু যাচ্ছি যে গাঁ দাঁড়ে ছুঁয় খেল অপহরণ হয়ে যাব তা দশ দিন পরে তার হাড় মিল সৃষ্টি হচ্ছে আজকে পুরা পুরা ভয়ভীত যেহেতু আমার বি আমার ঝিও বাহারি সে বাহার আমি

अरुण साहू जदी पूरा स्पष्टीकरण देबे ताले गणमाध्यम राजनीतिक दलंकर पार्टी चुप होबे ना नै आगे समस्तंकर एडा समस्त एकजुट होबा दरकार आमे समस्त आगे आपनकु सहायता करिवु सबु टीम कु भी आमे सहायता करिया पय प्रस्तुत अछु

ସବୁ ବିଷୟରେ କହିନାହାନ୍ତି ପରୀର ବାପା ମା ଆଗ ପୋଲିସ କି ଜଣେଇଛନ୍ତି ପୋଲିସ ତାର ତଦନ୍ତ କରିଲା ଆଉ ଏବେ ବି ପୋଲିସ ହଁ ସେମାନେ ଜଣେଇ ନାହାନ୍ତି ଗାଁ ଲୋକଙ୍କର ପ୍ରତିକ୍ରିୟା ଯୋଉଠି ପରିର ବାପା ମାଙ୍କ ଉପରେ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ପ୍ରଥମେ ପରିର ବାପା ମା ଏସବୁ ପ୍ରସଙ୍ଗ ଉଠାଉ ନଥିଲେ ତାପରେ ଗାଁ ଲୋକଙ୍କର ଅଭିଯୋଗ ରହୁଛି ଯେ ରାଜନୀତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ଏଇ କଥା ଚର୍ଚ୍ଚା ହେଉଛି ଆମ ସହିତ ଆଉ ଜଣେ ଗାଁର ବ୍ୟକ୍ତି ଅଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରିବା ଆଜ୍ଞା আপোনাৰ মনৰে আক্ৰোশ আমি দেখু যে আপোনাৰ অভিযোগ কৰাৰ আপোনালোক চিধাচল প্ৰসংগ ৰ আপোনাৰ জনে বয়স ব্যক্তি বয়োজ্যেষ্ঠ ব্যক্তি অভিজ্ঞতা সম্পূৰ্ণ ব্যক্তি আপোনাৰ কি নাই যে আপোনাৰ পৰী ৱ বুলি আপোনাৰ মুখ্য প্ৰসংগ পৰী মু প্ৰসংগ হ'ল কিন্তু ঘটনা ঘটনাৰ বিভিন্ন মোডাল কিন্তু অৰ্গছ টিভি বিষয়ে কৈছো অৰ্গছ টিভি অৰ্গছ টিভি খৰাব নুহ কিন্তু কিছু যি প্ৰত্যেক আছুন অভিযোগ আনুন আছে অভিযোগ আমি দেখিব আজি আছে আপোনাৰ নিজে কোনো আপোনাৰ অভিজ্ঞতা ব্যক্তি যে আপোনাৰ অভিযোগ কলে পুলিচ আপোনাৰ যোগাযোগ কৰিব দৰকাৰ ন মই যোগাযোগ কৰিব অভিযুক্ত আপোনাৰ মতে সজাই আপোনাৰ থানে মানে অভিযোগ কৰি

ମେଡିକାଲ ଭିତରେ ମାରିଥିଲେ ମାରିଥିବ ଜଣେ ଅଠେଇଶ ଜଣ ଗଲେ କାହିଁକି ଅଠେଇଶ ଜଣ କାହିଁକି ଗଲେ ଏଟା ତାହେଲେ ରାଜ କିନ୍ତୁ ଆଜ୍ଞା ଆଉ ଗୋଟେ ପ୍ରଶ୍ନ ଯେ ପ୍ରକୃତ କଥା ହେଉଛି ଏଠି ଗଣମାଧ୍ୟମ ଉପରେ ଆପଣ ପ୍ରଶ୍ନ ଉଠାଉଛନ୍ତି ମନ୍ତ୍ରୀଙ୍କ କଥା କହୁଛନ୍ତି ବାବୁଲ ନାୟକ କଥା କହୁଛନ୍ତି ଆପଣଙ୍କୁ ଲାଗୁନି କି ଗୋଟିଏ ଛୋଟିଆ କଥା ଯଦି ପରୀର ବାପା ମା ଦି ଜଣ ଯାକ ଅରୁଣ ଯେଉଁ ବାବୁଲି ନାୟକ ନାଁରେ ଅଭିଯୋଗ ଆଣିଲେ ତାହେଲେ ପଲିଗ୍ରାଫ୍ ଟେଷ୍ଟ ହେଉଛି ତା ବାପା ମା'ଙ୍କର ଯଦି ଅରୁଣ ସାହୁ ବାବୁଲି ନାୟକକୁ ସ୍ପଷ୍ଟୀକରଣ ପୋଲିସ ଦେଇ ଦେଇଥାନ୍ତା ଯେ ୟା ଭିତରେ କିଛି ସମ୍ପୃକ୍ତି ନାହିଁ ତାହେଲେ କିଛି ଅସୁବିଧା ହେଇଥାନ୍ତା ଅଶୋକ ଜଣନ୍ତୁ ଅଶୋକ ସାହୁ କଥା ମୁଁ ପ୍ରଥମେ କହିବି ଅଶୋକ ସାହୁ ଯେତେବେଳେ ତାର ଝିଅ ହଜିଗଲା ଝିଅ ନିଖୋଜ ହେଲା ଏଇ ଜାଗାରୁ ସେ ଅଶୋକ ସାହୁ ପୋଲିସ ଷ୍ଟେସନରେ ଏଫ୍ଆଇଆର୍ ଦେଲେ ତାପରେ ଅଶୋକ ସାହୁ ଗାଁକୁ ଡାକିଲେ ଗାଁରେ ଆମେ ଏଇ ଜାଗାରେ ଗାଁ ଯାଗା ବସିଲୁ ଅଶୋକ ସାହୁକୁ ପଚାରିଲୁ ତମର କାହା ଉପରେ ସନ୍ଦେହ ହେଉଛି ହଣ୍ଡ୍ରେଡ଼ ପରସେଣ୍ଟ ସହଯୋଗ ଗାଁ ଯାଏ ଅଛନ୍ତି କିନ୍ତୁ ମିଛ ଏଥିରେ ଆମେ କହିବୁନି ମିଛ କହିକି ରାଭ ନାହିଁ ଅଶୋକ ସାହୁକୁ ପଚାରା ହେଲା ତମର କାହା ଉପରେ ଅଭିଯୋଗ ଅଛି କାହା ଉପରେ ଅଭିଯୋଗ ଅଛି ନିଶ୍ଚିତ ଭାବେ ଦେଖୁଥିଲେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଆସି ପହଞ୍ଚାଇଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗାଁ ଲୋକଙ୍କର ଯାହା ଅଭିଯୋଗ ରହୁଛି ଯେ ନିଶ୍ଚିତ ଭାବେ ୟା ଭିତରେ ରାଜନୀତିକରଣ କରାହେଉଛି ଗାଁ ଲୋକଙ୍କର ମଧ୍ୟ ପୁରା ସ୍ପଷ୍ଟୀକରଣ ଅଛି ଯେ ଗାଁ ଲୋକ ମଧ୍ୟ ଏକଥା ସ୍ୱୀକାର କରୁଛନ୍ତି ଯେ ଯେଉଁ ଯେଉଁମାନଙ୍କ ନାଁ ବର୍ତ୍ତମାନ ସମୟରେ ପରିର ବାପା ମା' ତାଙ୍କର ଅଭିଯୋଗ କରୁଛନ୍ତି ଏବଂ ଯେଉଁ ଯେଉଁମାନଙ୍କ ନାଁ ନେଉଛନ୍ତି ତାଙ୍କୁ ପଲିସ୍ ସିଧାସଳଖ କ୍ଲିନ୍ସିଟ୍ ଦେବାର ଆବଶ୍ୟକତା ଅଛି ଯେ ତାଙ୍କର ଏ ଘଟଣା ସମ୍ପର୍କରେ କୌଣସି ହାତ ନାହିଁ କିମ୍ବା ତାଙ୍କର କୌଣସି ସମ୍ପୃକ୍ତି ନାହିଁ